ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ବିଷ୍ଣୁ ପୁରାଣର ଆଉ ଏକ ଅଧ୍ୟାୟକୁ। ଏହି ଅଧ୍ୟାୟରେ ଆମେ ଜାଣିବା ଭଗବାନ ଆଉ ମଣିଷଙ୍କ ଅସଲି ସମ୍ପର୍କ ବିଷୟରେ। ଜୀବନରେ କେବେ ଭାବିଛନ୍ତି କି, ଭଗବାନ ସତରେ ଆମ ସହିତ ଅଛନ୍ତି ନା ସେ କେବଳ ମନ୍ଦିର ଭିତରେ ସୀମିତ? ଆଜି ଆମେ ଜାଣିବା ବିଷ୍ଣୁ ପୁରାଣର ଗଭୀର ସତ୍ୟ, ଭଗବାନ ଆଉ ମଣିଷ ମଧ୍ୟରେ ଅସଲି ସମ୍ପର୍କ ବିଷୟରେ। ଏକ ଛୋଟ ଗାଁରେ ରହୁଥିଲା ଏକ ଗରିବ ପିଲା। ସେ ଦିନରାତି ପରିଶ୍ରମ କରୁଥିଲା, କିନ୍ତୁ ତାଙ୍କ ଜୀବନରେ ଦୁଃଖ ଶେଷ ହେଉନଥିଲା। ଏକ ଦିନ ସେ ଆକାଶକୁ ଦେଖି କହିଲା, "ହେ ଭଗବାନ, ଆପଣ ଥାଇ ମଧ୍ୟ ମୋତେ ସାହାଯ୍ୟ କାହିଁକି କରୁନାହାନ୍ତି?" ସେହି ସମୟରେ ଏକ ବୃଦ୍ଧ ଋଷି ଆସି ତାଙ୍କ ପାଖରେ ପହଞ୍ଚିଲେ। ସେ ହସି କହିଲେ, "ତୁମେ ଭଗବାନଙ୍କୁ ବାହାରୁ ଖୋଜୁଛ, କିନ୍ତୁ ସେ ତୁମ ହୃଦୟରେ ଅଛନ୍ତି। ଭଗବାନ ବିଷ୍ଣୁ ସବୁଠି ଅଛନ୍ତି, ତୁମର ପ୍ରତ୍ୟେକ ଶ୍ୱାସରେ, ପ୍ରତ୍ୟେକ ଆଶାରେ।" ଛୁଆଟି ଧୀରେ ଧୀରେ ବୁଝିଲା, ଭଗବାନ କେବଳ ଦେଖାଯାଉଥିବା ଆକୃତି ନୁହେଁ, ସେ ହେଉଛନ୍ତି ଆମର ବିଶ୍ୱାସ। ସେହିଦିନଠାରୁ ସେ ନିଷ୍ଠା ସହିତ କାମ କରିବା ଆରମ୍ଭ କଲା, ସତ୍ୟ ଓ ଧର୍ମରେ ଚାଲିଲା। ଦିନ କଟିଗଲା। ଧୀରେ ଧୀରେ ତାର ଜୀବନ ମଧ୍ୟ ପରିବର୍ତ୍ତନ ହେବାରେ ଲାଗିଲା। କଷ୍ଟ ରହିଲା, କିନ୍ତୁ ମନରେ ଶାନ୍ତି ଆସିଗଲା। ସେ ବୁଝିଲା, ଭଗବାନ ସବୁବେଳେ ସାହାଯ୍ୟ କରନ୍ତି, କିନ୍ତୁ ଆମେ ତାକୁ ବୁଝିପାରୁନାହୁଁ। ବିଷ୍ଣୁ ପୁରାଣ କହେ, ଭଗବାନ ଆମ ଭିତରେ ଅଛନ୍ତି। ଭକ୍ତି ହିଁ ସତ୍ୟ ଶକ୍ତି, କର୍ମ ହିଁ ଭାଗ୍ୟ ତିଆରି କରେ। ତୁମେ ଯେତେବେଳେ ଏକା ଭାବୁଛ, ସେତେବେଳେ ମଧ୍ୟ ଭଗବାନ ତୁମ ସହିତ ଅଛନ୍ତି। ଯଦି ଆପଣ ମନେ କରନ୍ତି ଭଗବାନ ସତରେ ଆମ ହୃଦୟରେ ଅଛନ୍ତି, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ, "ଜୟ ବିଷ୍ଣୁ ଭଗବାନ।"